ପ୍ରଭୁଙ୍କ ମହାପବିତ୍ର ନାମରେ ଧନ୍ୟବାଦ ହେଉ। ସେ ଆମମାନଙ୍କୁ ସୁନ୍ଦର ଅବକାଶ ଦେଇଛନ୍ତି ତାଙ୍କ ବାକ୍ୟରୁ ଧ୍ୟାନ କରିବା ପାଇଁ। ଆଜି ଆପଣମାନଙ୍କୁ ପ୍ରଭୁଙ୍କ ନାମରେ ଧନ୍ୟବାଦ ଦେବା ସହିତ ଆପଣମାନଙ୍କ ସମ୍ମୁଖରେ ଗୋଟେ ଛୋଟ ସମ୍ବାଦ ରଖିବା ପାଇଁ ଚାହେଁ। ଈଶ୍ୱରଙ୍କ ବାକ୍ୟ ବାଇବଲ ଆମ ପାଇଁ କ'ଣ ଅଟେ? ପ୍ରିୟ ଭାଇ ଭଉଣୀମାନେ, ଏଇ ବାକ୍ୟ, ଏ ବାଇବଲଟା ଆମ ପାଇଁ କ'ଣ ଅଟେ? ଅନେକ କୁହନ୍ତି ବାଇବଲ ଖ୍ରୀଷ୍ଟିଆନମାନଙ୍କର ଧର୍ମ ଗ୍ରନ୍ଥ ଅଟେ। ଅନେକ କୁହନ୍ତି ଏଇଟା ଖ୍ରୀଷ୍ଟିଆନମାନଙ୍କର ବହି ଅଟେ, ଏଇଟା ଆମେ ପଢ଼ିବା କଥା ନୁହେଁ। କିନ୍ତୁ ବାସ୍ତବରେ ବାଇବଲ କ'ଣ ଅଟେ, ଆପଣଙ୍କ ସମ୍ମୁଖରେ ମୁଁ ରଖିବା ପାଇଁ ଚାହେଁ। ଦୟାକରି ଆପଣମାନେ ଧ୍ୟାନ ଶୁଣନ୍ତୁ। ଈଶ୍ୱରଙ୍କ ବାକ୍ୟ ଅତୁଳନୀୟ ଅଟେ। ଈଶ୍ୱରଙ୍କ ବାକ୍ୟ ବାଇବଲକୁ ଆପଣ କାହା ସହିତ ତୁଳନା କରିପାରିବେ ନାହିଁ। ଜଗତର ସମସ୍ତ ଧନ ଅପେକ୍ଷା ଏହା ଅଧିକ ବାଞ୍ଛନୀୟ ଅଟେ। ଏହା ସିଦ୍ଧ, ତ୍ରୁଟିଶୂନ୍ୟ, ଅଭ୍ରାନ୍ତ, ପୁଣି ଅବିନାଶୀ ଅଟେ। ବାକ୍ୟରେ କୌଣସି ତ୍ରୁଟି ନାହିଁ, କୌଣସି ଏ ପ୍ରକାର ଏକ ବାକ୍ୟ ବାଇବଲ ଅଟେ। ଆଉ ବାଇବଲ ଅଖଣ୍ଡନୀୟ ଅଟେ। ପ୍ରିୟ ଭାଇ ଭଉଣୀମାନେ, ବାଇବଲକୁ କେହି ଖଣ୍ଡନ କରିପାରିବ ନାହିଁ। ଆଉ ଏହା ଅନନ୍ତ ଆଉ ସମ୍ପୂର୍ଣ୍ଣ ଭାବରେ ଈଶ୍ୱରଙ୍କ ଦ୍ୱାରା ପ୍ରେରିତ ଅଟେ। ଏହା ଏକ ନିର୍ଭରଯୋଗ୍ୟ, ଜୀବନ୍ତ ଏବଂ କାର୍ଯ୍ୟ ସାଧକ ପୁସ୍ତକ ଅଟେ। ଥରେ ଆପଣ ବାଇବଲ ପଢ଼ିକି ଦେଖନ୍ତୁ, ଆପଣଙ୍କ ସମସ୍ତ ସମସ୍ୟାର ସମାଧାନ ପାଇବେ, ଆପଣଙ୍କ ସମସ୍ତ ପ୍ରଶ୍ନର ଉତ୍ତର ପାଇବେ। ଏଠାରେ ପ୍ରଭୁଙ୍କର ଅସୀମ ପ୍ରେମ, ତାଙ୍କର ମହାନ ଅନୁଗ୍ରହ ଏବଂ ମାନବ ସମାଜ ପାଇଁ ତାଙ୍କର ଅନନ୍ତକାଳୀନ ଯୋଜନା ଆପଣ ବୁଝିପାରିବେ। ଆପଣଙ୍କ ପାଇଁ ପ୍ରଭୁଙ୍କର ଯୋଜନା କ'ଣ ରହିଛି, ତାହା ଆପଣ ବାଇବଲରେ ବୁଝିପାରିବେ। ପ୍ରିୟ ଭାଇ ଭଉଣୀମାନେ, ଲୋକମାନେ ଆଜିର ସମସ୍ୟା ଦେଖିକି, ଅଭାବ ଦେଖିକି, ଅସ୍ଥିରତା ଦେଖିକି ବହୁତ ବିଚଳିତ ହୁଅନ୍ତି। କିନ୍ତୁ ବାଇବଲ ପଢ଼ିଲେ ଜାଣିବେ ଯେ ଆପଣଙ୍କ ପାଇଁ ଗୋଟେ ଅନନ୍ତକାଳୀନ ଭବିଷ୍ୟତ ଅପେକ୍ଷା କରୁଛି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ନାମର ସ୍ତୁତି ହେଉ। ଏହା କ'ଣ ଅଟେ? এই ବାକ୍ୟ ବାଇବଲ ଆପଣଙ୍କୁ ପାପରୁ ଦୂର ରଖେ, ଆପଣଙ୍କୁ ସମସ୍ତ ବନ୍ଧନରୁ, ସମସ୍ତ ସମସ୍ୟାରୁ ମୁକ୍ତ କରେ। ଏହା ଆମକୁ ବିଶ୍ୱାସ ଯୋଗାଏ, ବୋଧ ଶକ୍ତି ବଢ଼ାଏ ଆଉ ସୁସ୍ଥତା ଦେଇଥାଏ। ପ୍ରିୟ ଭାଇ ଭଉଣୀମାନେ, ଏଇ ବାକ୍ୟ ବାଇବଲ ଆପଣଙ୍କୁ ସୁସ୍ଥତା ଦେଇଥାଏ। ଈଶ୍ୱରଙ୍କ ବାକ୍ୟ ଆମ ପାଇଁ ଗୋଟେ ମାର୍ଗଦର୍ଶକ ଅଟେ, ଈଶ୍ୱରଙ୍କ ମାନଦଣ୍ଡ ଅଟେ। ଏଇଟା ଆପଣଙ୍କ ପାଇଁ ରୋଡ୍ ମ୍ୟାପ୍ ଅଟେ। ପ୍ରିୟ ଭାଇ ଭଉଣୀମାନେ, ଏହା ଆମର ଶୁଷ୍କ ପ୍ରାଣକୁ ସଜୀବ କରେ। ଏହା ଶିଶିର ତୁଲ୍ୟ, ଏହା ଏକ ଅଗ୍ନି ତୁଲ୍ୟ ଅଟେ। ପୁଣି ଏହା ଆପଣଙ୍କ ଜୀବନ ନିମନ୍ତେ ଅତି ଜରୁରୀ ଅଟେ। ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ଆପଣଙ୍କ ଜୀବନରେ ଆପଣ ଗୁଡ଼ିଏ ସମସ୍ୟା ଦେଇ ଯାଉଛନ୍ତି। ଥରେ ଆପଣ ବାଇବଲ ପଢ଼ିକି ଦେଖନ୍ତୁ। ଥରେ ବାଇବଲ ପଢ଼ିକି ଦେଖନ୍ତୁ ଆଉ ଏଇଠାରେ ଆପଣ ଆପଣଙ୍କ ଜୀବନ ଗୁଡ଼ିଏ ସମସ୍ୟାର ସମାଧାନ ପାଇପାରିବେ। ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ବାଇବଲରେ ଆପଣ ପରମେଶ୍ୱରଙ୍କ ଯୋଜନାକୁ ଦେଖିପାରିବେ। ବାଇବଲ ପରମେଶ୍ୱରଙ୍କ ବାକ୍ୟ ଅଟେ ଆଉ ବାଇବଲ ଦ୍ୱାରା ପରମେଶ୍ୱର କଥା ହୁଅନ୍ତି। ଆଜିର ସମୟରେ ଆପଣ ଗୁଡ଼ିଏ ଲୋକମାନଙ୍କର କଥା ଶୁଣନ୍ତି, ଚତୁଃପାର୍ଶ୍ୱରେ ଅନେକ ଲୋକଙ୍କର ବିଷୟରେ ଆପଣ ଶୁଣନ୍ତି, କିନ୍ତୁ ଈଶ୍ୱରଙ୍କ ବାକ୍ୟ ବାଇବଲ ପଢ଼ନ୍ତି କି? ଥରେ ବାଇବଲ ପଢ଼ିକି ଦେଖନ୍ତୁ। ବାଇବଲ କ'ଣ କରେ? ଜଣେ ବ୍ୟକ୍ତିକୁ ଉତ୍ତମ ସ୍ୱାମୀ କରିଥାଏ, ଉତ୍ତମ ସ୍ତ୍ରୀ ଭାବରେ, ଉତ୍ତମ ଅଭିଭାବକ ଭାବରେ, ଉତ୍ତମ ଗୃହିଣୀ ଭାବରେ ଏହା ସାହାଯ୍ୟ କରିଥାଏ। ଆଉ ଏଇ ବାକ୍ୟ ବାଇବଲ, ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କର ଜୀବନର ସମସ୍ତ ଗତିପଥରେ ଆପଣଙ୍କ ପାଇଁ ସାହାଯ୍ୟର କାରଣ ହୋଇଥାଏ। ପ୍ରଭୁ ଆପଣମାନଙ୍କୁ ସାହାଯ୍ୟ କରନ୍ତୁ ବୁଝିବା ପାଇଁ। ଆଉ ବାଇବଲ କ'ଣ କରେ, ପ୍ରିୟ ଭାଇ ଭଉଣୀମାନେ? ଆପଣଙ୍କର ଜୀବନର ସମସ୍ତ ବିଷୟକୁ ବୁଝିବା ପାଇଁ ସାହାଯ୍ୟ କରେ। ପ୍ରଭୁ ଆପଣମାନଙ୍କୁ ସାହାଯ୍ୟ କରନ୍ତୁ। ଯଦି ଆପଣମାନେ ବାଇବଲ ପଢ଼ି ନାହାନ୍ତି, ତାମାନେ ଆପଣଙ୍କର ଯାହା ପଢ଼ା ମଧ୍ୟ ବୃଥା ଅଟେ, ସବୁ ବୃଥା ଅଟେ। ପ୍ରିୟମାନେ, ଏହା ସର୍ବାଗ୍ରେ ସର୍ବତ୍ର ଗ୍ରହଣଯୋଗ୍ୟ ବାକ୍ୟ ଅଟେ। ପୁଣି ଏହା ଆପଣଙ୍କ ଆତ୍ମିକ ଆହାର ଅଟେ, ଆତ୍ମିକ ଆହାର। ଆଉ ବାଇବଲର ପ୍ରତ୍ୟେକ ବିଷୟ ବାସ୍ତବ ଅଟେ। ଏଠାରେ କୌଣସି କାଳ୍ପନିକ ବିଷୟ ବା କୌଣସି ଅତିରଞ୍ଜିତ ବା ମନଗଢ଼ା ବିଷୟ ନାହିଁ। ବାଇବଲର ସମସ୍ତ ବିଷୟ ସତ୍ୟ ଅଟେ, ପ୍ରାସଙ୍ଗିକ ଅଟେ। ଆପଣ ଯେତେବେଳେ ବାଇବଲ ପଢ଼ିବେ, ଆପଣ ଜାଣିପାରିବେ ଯେ ବାଇବଲ ହୁଏତ ଆପଣଙ୍କ ପାଇଁ ଲେଖା ହେଇଛି ପରି ଲାଗିବ। କାରଣ ଆଜିର ଆପଣଙ୍କ ସମସ୍ୟା, ଆପଣଙ୍କର କଷ୍ଟ, ଆପଣଙ୍କ ଦୁଃଖ, ଆପଣଙ୍କ ନୈରାଶ୍ୟ ସବୁକୁ ପ୍ରକାଶ କରେ। ପ୍ରିୟ ଭାଇ ଭଉଣୀମାନେ, ମୁଁ ବାଇବଲ ପଢ଼ିଥିବାରୁ ମୁଁ ଆଶାବାଦୀ ଅଟେ। କାରଣ ବାଇବଲର ଶେଷ ପୁସ୍ତକ ମୋର ଜୀବନର ସମସ୍ତ ଉତ୍ତମ ବିଷୟକୁ ପ୍ରକାଶ କରେ। ଏଇଟା ମୋ ପାଇଁ ଗୋଟେ ଭବିଷ୍ୟତ ରହିଛି, ମୋ ପାଇଁ ଗୋଟେ ଅନନ୍ତ ଜୀବନ ରହିଛି, ମୋ ପାଇଁ ଗୋଟେ ସ୍ୱର୍ଗ ରହିଛି। ଏ ଜଗତରେ ମୁଁ ଯେଉଁ ଜୀବନ କାଟୁଛି, ଏହା ବୃଥାରେ ଜୀବନ କାଟୁନାହିଁ। ମୁଁ ଯୀଶୁଙ୍କୁ ଯେଉଁ ଗ୍ରହଣ କରିଛି, ବୃଥାରେ ଗ୍ରହଣ କରିନାହିଁ। କାରଣ ବାଇବଲ ତାର ଭବିଷ୍ୟତକୁ ଦର୍ଶାଏ। ପ୍ରିୟ ଭାଇ ଭଉଣୀମାନେ, ଗୋଟେ ଦିନ ଆସିବ, ଜଗତ ନଷ୍ଟ ହେଇଯିବ। ବାଇବଲ ଷଷ୍ଠ ହାରୁ କୁହେ, ଏ ପୃଥିବୀ ଅଗ୍ନି ପାଇଁ ସଞ୍ଚିତ ହେଇଛି। ଏ ଜଗତର ପରିସ୍ଥିତିକୁ ଦେଖି ଆପଣ ବୁଝିପାରୁଥିବେ, ଏହା ବହୁତ ଦିନ ଲାଷ୍ଟିଂ କଲା ଭଳିଆ ନାହିଁ। ଚାରିଆଡ଼େ ମନ୍ଦତା, ଚାରିଆଡ଼େ ଦୁଷ୍ଟତା, ଚାରିଆଡ଼େ ଅଶୁଚିତା। ଥରେ ବାଇବଲ ପଢ଼ିକି ଦେଖନ୍ତୁ, ଆପଣଙ୍କର ଜୀବନର ସମସ୍ତ ବିଷୟକୁ ଆପଣ ବୁଝିପାରିବେ। କାରଣ ବାଇବଲ ଏ ପ୍ରକାର ଏକ ପୁସ୍ତକ। ପ୍ରିୟ ଭାଇ ଭଉଣୀମାନେ, ଏଠାରେ କୌଣସି ତ୍ରୁଟି ବିଷୟ ଲେଖାଯାଏ ନାହିଁ, କୌଣସି ଭ୍ରାନ୍ତିକର ବିଷୟ ଲେଖାଯାଏ ନାହିଁ। ବାଇବଲ ପୃଥିବୀରେ ସବୁଠାରୁ ଅଧିକ ବିକ୍ରି ହେଉଥିବା ପୁସ୍ତକ, ଅଧିକ ବିଶ୍ୱାସ କରୁଥିବା ପୁସ୍ତକ ଅଟେ। ଲୋକଙ୍କ ଘରେ ଘରେ ଏଇଟା ସମସ୍ତେ ଏଇଟାକୁ ଗ୍ରହଣ କରନ୍ତି। ପୃଥିବୀରେ ସବୁଠାରୁ ଅଧିକ ଭାଷାରେ ଏହା ମୁଦ୍ରିତ ହେଉଥିବା ପୁସ୍ତକ ଅଟେ। ପ୍ରଭୁ ଆପଣମାନଙ୍କୁ ସାହାଯ୍ୟ କରନ୍ତୁ, ଏ ବାଇବଲକୁ ପଢ଼ିବା ପାଇଁ, ବାଇବଲକୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ମୁଁ ବିଶ୍ୱାସ କରେ, ଆଜିଠାରୁ ଆପଣ ନିଶ୍ଚୟ ଗୋଟେ ବାଇବଲ ସଂଗ୍ରହ କରିବେ, ଆପଣ ପଢ଼ିବେ, କାରଣ ବାଇବଲ ଆପଣଙ୍କୁ ନିହାତି ଦରକାର। ଲୋକମାନେ କେଜିରୁ ପିଜି ପର୍ଯ୍ୟନ୍ତ ଗୁଡ଼ିଏ ବହି ପଢ଼ୁଛନ୍ତି। ଡକ୍ଟରମାନେ ବହୁତ ବହି ପଢ଼ିଛନ୍ତି, ଇଞ୍ଜିନିୟର ମାନେ ବହୁତ ବହି ପଢ଼ିଛନ୍ତି, ସାଇଣ୍ଟିଷ୍ଟ ମାନେ ବହୁତ ବହି ପଢ଼ିଛନ୍ତି। ଇଭେନ୍ ଆପଣ ବି ପଢ଼ିଥାଇ ପାରନ୍ତି। ଅନେକ ଟିଚର୍ସ ମାନେ ଅଛନ୍ତି, ଅନେକ ପ୍ରଫେସର ମାନେ ଅଛନ୍ତି, ଗୁଡ଼ିଏ ବହି ପଢ଼ିଛନ୍ତି, କିନ୍ତୁ ସେମାନଙ୍କ ଜୀବନରେ ଦେଖିବେ ଗୁଡ଼ିଏ ସମସ୍ୟା ଅଛି। ଆତ୍ମହତ୍ୟା କରନ୍ତି, ନିରାଶ ହୁଅନ୍ତି, ହତାଶ ହେଇ ଭାଙ୍ଗି ପଡ଼ନ୍ତି, କାହିଁକି ସେମାନେ ବାଇବଲ ପଢ଼ି ନାହାନ୍ତି। ବାଇବଲ ଯଦି ପଢ଼ିବେ, ଆପଣ ଜାଣିପାରିବେ ଆପଣଙ୍କ ସମସ୍ୟାକୁ କେମିତି ହ୍ୟାଣ୍ଡେଲ୍ କରିବା ଦରକାର, ଆପଣଙ୍କ ପରିସ୍ଥିତିକୁ ଆପଣ କେମିତି ସାମ୍ନା କରିବା ଦରକାର, ଆପଣ ବାଇବଲରେ ପାଇପାରିବେ। ତେଣୁ ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ ସଜେଷ୍ଟ କରିବା ପାଇଁ ଚାହେଁ, ଦୟାକରି ବାଇବଲଟି ପଢ଼ନ୍ତୁ, ସଂଗ୍ରହ କରନ୍ତୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଏ ବାକ୍ୟ ଦ୍ୱାରା ମୁଁ ବିଶ୍ୱାସ କରେ ଆପଣ ଉପକୃତ ହେଇଥିବେ। ଥରେ ଚେଷ୍ଟା କରନ୍ତୁ ବାଇବଲ ପଢ଼ିବା ପାଇଁ। ବାଇବଲ ଆପଣ ପଢ଼ିବେ ନାହିଁ, ବାଇବଲ ବି ଆପଣଙ୍କୁ ପଢ଼ିବ, କାରଣ ବାଇବଲ ହେଉଛି ପରମେଶ୍ୱରଙ୍କର ଦର୍ପଣ। ସେ ଦର୍ପଣରେ ଆପଣ ନିଜର ଛବିକୁ ଦେଖିପାରିବେ, ଆପଣଙ୍କ ପରିବାରକୁ ସଜାଡ଼ି ପାରିବେ, ଆପଣଙ୍କ ପିଲାମାନଙ୍କୁ ସଜାଡ଼ି ପାରିବେ। ଏ ପ୍ରକାର ଏକ ପୁସ୍ତକ ବାଇବଲ ଅଟେ। ମୁଁ ବିଶ୍ୱାସ କରେ, ଏ ସମ୍ବାଦ ଦ୍ୱାରା ଆପଣ ଉପକୃତ ହୋଇଛନ୍ତି। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଆପଣଙ୍କ ସହିତ ରହି କଢ଼େଇ ନିଅନ୍ତୁ। ମୁଁ ପୁଣି ଥରେ ରିକ୍ୱେଷ୍ଟ କରିବା ପାଇଁ ଚାହେଁ, ଯଦି ଆପଣ ନିୟମିତ ଭାବରେ ଆମର ସମ୍ବାଦ ଶୁଣିବା ପାଇଁ ଚାହାନ୍ତି, ଦୟାକରି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଆସନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆପଣମାନେ ଆପଣଙ୍କ ପ୍ରିୟଜନକୁ ମଧ୍ୟ ସେୟାର କରିବା ପାଇଁ ଚାହାନ୍ତି, ଆପଣ କରିପାରନ୍ତି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। Thank you. God bless you all.